कहीं आगक आउ जाओनी कहीं जाओनी ताको पचार भाई कौटू आसिल तमें ताको डायरेक्ट कहब तमें पलाओ तमें जोड़ आसिल से जाओ तुम अनुमति ना तुम जोड़ आसिल से जाओ तमें जाओ हाँ पाखे पाखे तुम जाओनी कहीं जाओनी भाई समस्त को अनुरोध करुचे जड़े भाई जाकर गाड़ी के फेर दियो ब्याक कर को भाई तुम जोड़ आसिल से जाओ तमें जो आसिल से जाओ तुम अनुमति नहीं आमर भारत सरकार अनुमति अनुसार कौन कोयला गाड़ी ग्राम रास्ता जापर ना रिक्वेस्ट कर तुम जो कोयला से कोयला नहीं जाओ आपण मान को अनुरोध कहीं आउ जाओनी से दुई जन जानवे से पचारे तुम जाओ आमर विधायक प्रतिश्रुति कौन प्रशासन कौन अप्रीतिकर परिस्थिति सृष्टि करें ना आमर भारत सरकार नियम अच्छी आपण मैंने शांतिपूर्ण भाव में कहतु जदि छेंडीपदा माइंस गाड़ी आसी पूरा बैक कर पठे दियो ताको एतिकी कह जे भारत सरकार नियम अच्छी जरपड़ा रेलवे साइडिंग जीव भाई माने पछकु आस पछकु आस भाई पछकु आस कहीं आगक जातु ना आपण मान अनुरोध से दुई जन जाकर देखिए शांतिपूर्ण भाव में कहे तुम जो आसिल से माइंस को जाओ भारी आमर जेहेतु भारत सरकार नियम अच्छी जे कोसला ग्राम रास्ता कोयला गाड़ी जापर ना शांतिपूर्ण भाव लिपु भाई जाओ तुम कह भाई तू जो आसिल तू से नाइट अच्छी नाइट नाइट का ठीक है ए पेट्रोल ना माइंड पेट्रोल ना मारे ठीक है नाइट ना बेटे सम्मान रखियो कि नहीं भाई बैक करो भाई बैक कोयला गाड़ी आम ग्राम रास्ता जापर मारे मारे सेंटा ड्राइवर देखो पता सेंटा ड्राइवर गाड़ी तो नहीं भाई तुम जीवा भाई जीवा आमे तुम नहीं हेइरा तुम को पे आगे कोन पे जाई आगे ले लो
ଗାଡ଼ିରେ ପଠେଇବୁ ଟୋଟାଲ ଆମେ ଗାଡ଼ିକୁ କିଛି ভুল হয়ে যাবে নাহলে ଅନୁଗୁଳ ପ୍ରଶାସନର ଆମର ଯୋଉ ଅଛି ଅନୁଗୁଳ ପ୍ରତିବାଦ କେହି ଶୁଣ ଆଇନକୁ ହାତ ହେ ଭାଇ ଯୋଉ ନାଇଁ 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 ଆସ ଆସ ଭାଇ ଆମକୁ ଆପଣଙ୍କୁ ଅନୁରୋଧ କରାଯାଉଛି ଭାଇ ଆସ ଆସ ଏଇଠି ପୋଲିସ ସାର୍ ବି ଅନୁରୋଧ କଲେ ନା ସେ ଶାନ୍ତିପୂର୍ଣ୍ଣ ଯେହେତୁ ଆମର ବିଧାୟକଙ୍କର ଶୁଣନ୍ତୁ ଆମେ କେହି ଆଇନକୁ ହାତକୁ ନେବା ନାହିଁ ଆମ ପାଖରେ ଭାରତ ସରକାରଙ୍କର ନିୟମ ଅଛି ଦୀର୍ଘ 8 ମାସ ହେଲାଣି ଚଲେଇ ପାରୁନାହାନ୍ତି ଆଜି ବି ଚଲେଇ ପାରିବେନି ଭାଇ ଆମେ ଯେହେତୁ ସଚେତନ ନାଗରିକ ଅଛନ୍ତି କୋଶଳା ଆଦିବାସୀ ଆମେ ତ ପଢିଛି ନା ଇଂଲିଶ ଭାବୁଥିଲେ ପଢି ପାରିନାହାନ୍ତି ପଢି ଜାଣିନାହାନ୍ତି ଆମର ସମସ୍ତେ ଭାଇ ଆସନ୍ତୁ ଆସନ୍ତୁ ପାଲକୁ ଭାଇ ଆସନ୍ତୁ ମୋ ନିରଞ୍ଜନ ଭାଇ ଯାଇଛି ସିଏ ଗୋଟେ ମାଲିକ ସିଏ ଦେଖିଦବ ସିଏ ଗ୍ରାମର ବି ଅଧିବାସୀ ସିଏ ବି ଜାଣିଛି କଣ ଟିପି କଣ ଚାଲାଣ ଆପଣମାନଙ୍କୁ ଅନୁରୋଧ ସବୁ ଆସନ୍ତୁ ସବୁ ପାଲରେ ବସ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ଆମର ବିଜୟ ହେଲା ଆଜିଠୁ ଆମର ବିଜୟ ହେଲା ଆପଣଙ୍କୁ ଧନ୍ୟବାଦ ଆସନ୍ତୁ ବସନ୍ତୁ କେବେ ବି କୌଣସି ପ୍ରଶାସନ ଚାହିଁବ ନାହିଁ କି ସେ 200 ପୋଲିସ ଆଣୁ କି 1000 ପୋଲିସ ଆଣନ୍ତୁ କେହି ଜଣେ ବି ଆମକୁ ହାତ ଲଗେଇ ପାରିବେନି ଯେହେତୁ ଏ ଭାଇ ଛାଡ଼ିଦିଅ ଗାଡ଼ି ଛାଡ଼ିଦିଅ ଭାଇ ଗାଡ଼ି ଛାଡ଼ିଦିଅ ଆପଣଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଭାଇ ଏ ମନ ଭାଇ ସବୁ ନିଅ ଭାଇ ମାନେ ସବୁ ଯାଅ ପାନରେ ବସ ଭାଇ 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 ଦେଖ ଆମର ବିଜୟ ହେଲା ଦେଖ ଆମର ସବୁ ବିଜୟ ହେଲା ଗାଡ଼ି ଫେରିକିରି ଯିବ ଆପଣ ମାନଙ୍କୁ ଅନୁରୋଧ ଗାଡ଼ି ଦେଖ ବ୍ୟାକ୍ କଲା ଆପଣଙ୍କୁ ଟେନସନ କିଛି ନବାର ନାହିଁ ଆମେ ଯେହେତୁ ଭାରତର ଅଧିବାସୀ ଭାରତ ସରକାରଙ୍କର ନିୟମ ଅଛି ଭାରତ ସରକାରଙ୍କର ନିୟମରେ ଆମେ ବିଜୟ ହେଲେ ଆପଣ ମାନଙ୍କର ସହଯୋଗ ସମସ୍ତେ ତାଳି ମାରନ୍ତୁ ଆଜି ଆମର କୋଶଳାର ବିଜୟ ହେଲା ଜୟ ମା ରାମଚଣ୍ଡୀ ଜୟ ମା ରାମଚଣ୍ଡୀ ଜୟ ମା ରାମଚଣ୍ଡୀ ମା ସବୁବେଳେ ପ୍ରତ୍ୟକ୍ଷ ମା ରାମଚଣ୍ଡୀ ଆମକୁ ସାହା ସବୁବେଳେ ମା ରାମଚଣ୍ଡୀ ଆମକୁ ସାହା କୌଣସି ପ୍ରଶାସନ କେବେ ବି ଜୟ ମା ରାମଚଣ୍ଡୀ ଜୟ ମା ରାମଚଣ୍ଡୀ ଟୋଟାଲ ସବୁ ଗାଡି ବ୍ୟାକ୍ କରିକି ସେ ଯୋଉଠିକି ଆସିଥିଲେ ସେଇଠିକି ଯାଆନ୍ତୁ ତାକୁ ରିକ୍ୱେଷ୍ଟ କର ସବୁ ଗାଡି ବୁଲ ଭାଇ ବସନ୍ତୁ ପାଲରେ ବସନ୍ତୁ ଭାଇ ସମସ୍ତେ ଭାଇ ବସନ୍ତୁ ଭାଇ ମାନେ ଆମର ପୋଲିସ ଭାଇ ମାନଙ୍କର ବି ସହଯୋଗ ଅଛି ସେମାନେ ବି ହୃଦବୋଧ କଲେଣି କି କୋଶଳା ଗ୍ରାମବାସୀ ମାନେ ଯୋଉ ପଏଣ୍ଟ ଟିକେ ଧରିଛନ୍ତି ଯେହେତୁ ଆମେ ଭାରତର ନାଗରିକ ଭାରତର ସମ୍ବିଧାନରେ ଆମେ ଗଠିତ ଭାରତର ସମ୍ବିଧାନରେ ଲେଖା ନାହିଁ କି କୋଶଳା ଗ୍ରାମ ମଧ୍ୟରେ କୌଣସି କୋଇଲା ଗାଡି ଯାଇପାରିବ କୌଣସି ମାଇନ୍ସର ଯଦି ଯିବ କୋଶଳା ଗାଁକୁ ବାଇପାସ କଲା ପରେ ଯିବ କିନ୍ତୁ ଆଜି ଯାଇପାରିବନି ଯେବେ ବାଇପାସ କରିବ ସବୁ ଗାଡିର ମାଇନ୍ସ ଗାଡିର ସେ ଛତିଶଗଡ ହଉ ସେ ଆନ୍ଧ୍ର ହଉ ସେ ଓଡିଶା ହଉ କୋଶଳା ଗ୍ରାମ ମଧ୍ୟରେ କୌଣସି କୋଇଲା ଗାଡି ଚାଲି ପାରିବ ନାହିଁ କୋଶଳାର ଏକତା ଜୟ ମା ରାମଚଣ୍ଡୀ କୋଶଳାର ଏକତା ଜୟ ମା ରାମ ଏଇ ଏକତା ରହିଲେ ଆମର ଚତୁଃପାର୍ଶ୍ୱରେ ଯେତିକି ବି ମାଇନ୍ସ ଅଛନ୍ତି ସବୁଆଡେ ଆମେ ଜୟ କରିବା ଆଗ ଜନଶୁଣାଣି ନାହିଁ ଆଗ ଲୋକ ମାନଙ୍କର ମତାମତ ନବ ତାପରେ ଯାଇକି ଜନଶୁଣାଣି ଆମେ କେବେ ବି କମ୍ପାନୀ ହାତରେ ମୁଣ୍ଡ ବିକିବା ନାହିଁ ଏତିକି ଯଦି ଆମେ
ମାଙ୍କ ପାଖରେ ଶପଥ ନବା ଆମେ ପ୍ରତି ଘରେ ଚାକିରି କରିବା, ପ୍ରତି ଲୋକ ପାଇବେ, କୋଟି କୋଟି ଟଙ୍କା ପାଇବେ। ଆମ ଜମିର ମୂଲ୍ୟର ଏମାନେ ମୂଲ୍ୟ ଦେଇପାରିବେ ନାହିଁ। ଆମର ଯଦି ଏକତା ଅଛି ତାହେଲେ ଆମେ କୌଣସି କମ୍ପାନୀକୁ ଆମ ଗ୍ରାମ ମଧ୍ୟରେ ଭର୍ତ୍ତି କରିଦବା ନାହିଁ। ଜମି ଆମର, ମାଟି ଆମର, ଆମ ଗାଁ ବି ଆମର, କୋଶଳା ବି ଆମର, ରାମଚଣ୍ଡୀ ବି ଆମର। ଜୟ ମା ରାମଚଣ୍ଡୀ। ସେଥିପାଇଁ ହଁ ଯାହାବି ନବ ଗ୍ରାମର ବିନା ଅନୁମତିରେ କୌଣସି କାମ ହେଇପାରିବ ନାହିଁ। ଏଇଠୁ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତେ ଜାଣିପାରିଲେ ଯେ କୋଶଳାର ୟୁନିଟି ଅଛି, ଏକତା ଅଛି। ସେଥିପାଇଁ ଜୟ ମା ରାମଚଣ୍ଡୀ। ଏଇ ଏକତା ଯଦି ରହିଲା ଆମେ ସବୁ କମ୍ପାନୀକୁ ଭଗେଇ ଦେଇପାରିବା, ଆମର ନ୍ୟାର୍ଯ୍ୟ ଦାବି ବି ପାଇପାରିବା। ଏତିକି ରହୁ। ଆମର ସମର୍ଥନ ସମସ୍ତଙ୍କ ରହିବା ଦରକାର। କମ୍ପାନୀ ହାତରେ ଆମେ ମୁଣ୍ଡ ବିକ୍ରି କରିପାରିବା ନାହିଁ। ରେଜା ଖୁଚୁରା ଆପଣ ମାନଙ୍କୁ 500, 1000, 5000, ଲକ୍ଷେ, କିନ୍ତୁ ଆପଣଙ୍କର ଜମି ମୂଲ୍ୟ 5 କୋଟି। 5 କୋଟି ଜାଗାରେ ଆମେ 5000 ଟଙ୍କା ଦେଇକିରି ଯିବାନି। ସେଥିପାଇଁ ଆମର ଏକତା ଦରକାର। କେହି ବି ବିକ୍ରି ହବାନି। ଦେଖ ଆମର ଗୋଟେ ଲୋକ ବିକ୍ରି ହେଇକିରି ଯାଇଛି ଜୟଗୁରୁ, ସିଏ ଗୋଟେ ଲୋକ ଆଜି ଯୋଉ ଏଇ ଅବସ୍ଥା ପହଞ୍ଚିଛି ଜୟଗୁରୁ ପାଇବନି। ଜୟଗୁରୁ କାଲି ମିଟିଂ ରେ ତାକୁ ମୁଁ କହିଲି ପରଦିନ, କହିଲେ ଆସିବୁ ନଡିଆ ଛୁଇଁକିରି ହାତ ମାରିକି କହିବୁ ଯେ ରାମଚଣ୍ଡୀଙ୍କ ପାଖରୁ ଯଦି ମୁଁ ଗାଁ ବିରୁଦ୍ଧରେ ଯିବି ମୋ ବଂଶ ବୁଡିବ। କିନ୍ତୁ ଆମେ ନେତୃତ୍ୱ, ଆମର ସଭାପତି, ସରପଞ୍ଚ ଆମେ ଧରିଲୁ। ତାକୁ ମୋର ଡାଉଟ୍ ଥିଲା ସପ୍ତାହେ ଆଗରୁ। ମୋ ପାଖରେ ପ୍ରୁଫ୍ ଅଛି। ସେ ସମସ୍ତ ସାଇକୁ ଯାଇକିରି ବି ମୋ ଭାଇମାନେ ବି କହିବେ, ଯୋଉ ସାଇକି ଯେ ଯାଇଛନ୍ତି ସେମାନେ ବି କହିବେ, ସେ ଯାଇକିରି 5000, 10000 ମୁଣ୍ଡ ବିକ, ତମେ କୋଇଲା ଗାଡି ଛାଡ, ଧୂଳି ଧୂଆଁ ଖାଅ, ତମ ପିଲା ଛୁଆ ମରୁ, କିନ୍ତୁ ସିଏ ଜୟଗୁରୁ ମାଲମାଲ ହଉ। ସିଏ ସେଇଟା ଭାବୁ। ଶୁଣ, ସେଇଥିପାଇଁ ମା ରାମଚଣ୍ଡୀ ଉପର ବାଲା ଅଛି। ହଁ ସବୁ ଗାଡିକି ବ୍ୟାକ୍ କରିକିରି ସବୁ ମାଇନ୍ସକୁ ପଠେଇ ଦିଅ। ଭାଇମାନଙ୍କୁ ଅନୁରୋଧ, କେହି ହାତକୁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆମର ଟୋଟାଲ ଶୁଣ, ଆମର ଗାଁ ଏକତା ଅଛି। ସବୁ କରିବ ନାହିଁ। ମା ରାମଚଣ୍ଡୀ ଅଛି। ଯିଏ ଗାଁ ବିରୁଦ୍ଧରେ ଯାଇଛି ମା ରାମଚଣ୍ଡୀ ତାକୁ ଦେଖେଇଦବ। ଜୟ ମା ରାମଚଣ୍ଡୀ। ଗୋଟେ ହରିବୋଲ ହେଇଯାଉ। ଗାଁ ବିରୁଦ୍ଧରେ ଯିଏ ଯିବ ଜୟ ମା ରାମଚଣ୍ଡୀ। ଯିଏ ଗାଁ ଆଜି ଆମେ ରାଜରାସ୍ତାରେ ଆଜି କଣ ପାଇଁ ଆସେ? ଆମ ଗାଁର କିଛି ଲୋକ ଯାଇକିରି ନେତା, ମନ୍ତ୍ରୀ, ପୋଲିସ ପ୍ରଶାସନ ପାଖରେ କହିଛି ଯେ ଗାଁର ୟୁନିଟି ନାହିଁ, ସେଥିପାଇଁ ବୋଲି ଆମକୁ ଏଇ ଦଶା ଆଜି ରାତି ଅଧରେ ବସିବାକୁ ପଡୁଛି। ଏ କିଛି ଲୋକ ପାଇଁ, ଏଇ କିଛି ଲୋକ 2-3 ଜଣ ପାଇଁ ମା ରାମଚଣ୍ଡୀଙ୍କ ପାଖରେ ଆଉ ଥରେ ସମସ୍ତେ ହରିବୋଲ ଦିଏ। ଯିଏ ଭଲ କାମ କରିବ ପ୍ରଭୁ ମା ରାମଚଣ୍ଡୀ ତାକୁ ଦେଖେଇବେ। ପ୍ରଭୁ ଜୟ ମା ରାମଚଣ୍ଡୀ। ଭାଇ ରାସ୍ତାରେ ଆଉ କେହି ରୁହନି, ଆମ୍ବୁଲାନ୍ସ ଆସିବ। ଭାଇ ରାସ୍ତା କ୍ଲିୟର କରିଦିଅ। ସମସ୍ତଙ୍କୁ ଅନୁରୋଧ, ଭାଇ ପାଲରେ ବସନ୍ତୁ, ପାଲରେ ବସନ୍ତୁ। ହଁ ଦୋବେ ସାଉ ଜୟଗୁରୁ ମାନେ ଦୋବେ। ଭାଇ ଏଇଠୁ ଯୁବ ବନ୍ଧୁ ମାନଙ୍କୁ ଆଜି ଅନୁରୋଧ କରୁଛି, ଆପଣଙ୍କ ଯୋଗୁଁ ଏତିକି ବାଟେ ଆମେ ପହଞ୍ଚିଲେ। ଆପଣଙ୍କର କୋଶଳାରେ କଥା, ସର୍ବଧର୍ମ, ସର୍ବଜାତି, ସର୍ବ ଦଳ ନେଇକିରି ଆମେ ହଉଛି କୋଶଳା ଗ୍ରାମବାସୀ। ଏଠାରେ କୌଣସି ଦଳ ନାହିଁ, କୌଣସି ଧର୍ମ ନାହିଁ, କୌଣସି ଜାତି ନାହିଁ। ଆମେ ହେଲେ କୋଶଳା ମାର ସନ୍ତାନ, ମା ରାମଚଣ୍ଡୀଙ୍କର ସନ୍ତାନ। ମା ରାମଚଣ୍ଡୀ ଆମ ପାଖରେ ଯେତେ ପର୍ଯ୍ୟନ୍ତ ଅଛି ଆମେ ସୁରକ୍ଷିତ ଅଛନ୍ତି। ଆମକୁ କେହି ବି ଆମକୁ ହଲେଇ ପାରିବେନି। ଏତିକି ବି ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ହଁ ଯେତେ ଅଛି, ଯୋଉ ଗାଡି ବି ଅଛି କୋଶଳା ସୀମାରେ ରୁହନି। ଯାଇକିରି ଫୁଲ ଜରି ତମେ ଯାଅ କି ଛେଣ୍ଡିପଦା ଯାଅ, ତମେ ଟୋଟାଲ କୋଶଳା ସୀମାରେ ମା ତାରିଣୀ ପୀଠ ଆଗରୁ କାହାକୁ ରଖନି। ତାକୁ ସବୁ ନେଇକିରି ଛାଡ, ସବୁ ଯାଇକିରି ସେ ଯାଅ, ସେ ଯୋଉଠୁ ଆଣିଥିଲା ସେଇଠିକି ଯାଅ। 2 ଜଣ ପିଲା ଯିବେ, ସେ ତାକୁ ଦେଖି ଗାଇଡ କରିକିରି ତାକୁ ବ୍ୟାକ୍ କରିକିରି ନିଅ। ନାଇଁ, ସେ ଆମ ଗ୍ରାମ ସୀମା, ଆମ ଗ୍ରାମ ସୀମାରେ ନ ରହିଲେ ଆମର କିଛି କ୍ଷତି ହବନି। ସେ ତାଙ୍କ ସୀମାରେ ରହନ୍ତୁ,
ଆମ କୋଶଳା ସୀମା ରହିବ। ଆମର ବିଜୟ ହେଲା, ଆମର ବିଜୟ ଉତ୍ସବ ଗୋଟେ ଦିନ ପାଳନ କରିବା, ଯେହେତୁ ଆମ ଗ୍ରାମବାସୀ କଥା ଅଛି। ଜୟ ମା ରାମଚଣ୍ଡୀ। ଭାରତ ସରକାରଙ୍କର ନିୟମ ଅନୁସାରେ ଆମେ ଚାଲିବା। ଅହିଂସା ନୀତି, ଗାନ୍ଧୀ ଅହିଂସା ନୀତିରେ ଏତେ ବଡ ଭାରତ ଆମେ ବି ଅହିଂସା ନୀତିରେ ଯିବା। କିଛି ହିଂସା ଦରକାର ନାହିଁ। ଦେଖିଲେ ତ କିଏ କହୁଥିଲା 200 ପୋଲିସ ଆସିଛି, 500 ପୋଲିସ ଆସିଛି, କୁଆଡେ ଗଲେ ପୋଲିସ? ପୋଲିସ ଲୋକମାନଙ୍କ ଏକତା ଆଗରେ କୌଣସି ପୋଲିସ ନାହିଁ, କଲେକ୍ଟର ନାହିଁ, ଚିଫ ମିନିଷ୍ଟର ନାହିଁ, ବିଧାୟକ ନାହିଁ, କେହି ନାହିଁ। ଲୋକମାନେ ଆମ ଭାରତର ଲୋକମାନଙ୍କର ସ୍ୱାଧୀନତା ଅଛି। ସ୍ୱାଧୀନତା ଅନୁସାରେ ଆଜି ସବୁ ଓଡିଶା ସାରା ଜାଣିବେ, ଓଡିଶାବାସୀ ଜାଣିବେ ଯେ କୋଶଳାର ଏକତା କଣ। କୋଶଳା ମାଟିର ସନ୍ତାନ, କୋଶଳା ମାଟିର ସନ୍ତାନ ରାଜସ୍ଥାନର ପୋଲିସ ହେଡ୍, ଆମର ଜଳ ହେଡ୍ ଥିଲେ, ହେଡ୍ ଇଲେକ୍ଟ୍ରିର ହେଡ୍ ସବୁ କୋଶଳାରୁ ଚଲେଇଥିଲେ। ସେ କଲେକ୍ଟର ସାର୍ ଜାଣିନଥିଲେ ଯେ କୋଶଳାରୁ ଏତେ ସବୁ ଲୋକ ଯାଇକିରି ଆମର ଭାରତରେ ଶାସନ କରୁଛନ୍ତି। ଆମେ ଟିକେ ତ ଇଂଲିଶ ପଢି ଜାଣିଛୁ, ତମଠୁ ଟିକେ କମ ପଢିପାରୁ, କିନ୍ତୁ ଇଂଲିଶ ଟା ଟିକେ ଆମେ ପଢି ଜାଣିଛୁ। ଆମେ ସେଥିପାଇଁ ଭାରତର ନିୟମ ଅନୁସାରେ ଆମେ ଯିବା। ଭାରତର ନିୟମ ଅଛି ଯେ କୋଶଳା ଗ୍ରାମ ଦେଇ କୌଣସି ଗାଡି ପରିବହନ ହେଇପାରିବନି। ଯେହେତୁ କୋଶଳା ଗ୍ରାମରେ ଗ୍ରାମ ରାସ୍ତା ମଧ୍ୟରେ 2 ସାଇଡରେ ବସ୍ତି ଅଛି, ସ୍କୁଲ ଅଛି, କଲେଜ ଅଛି, ହସ୍ପିଟାଲ ଅଛି। 15,000 ଲୋକ ଅଛନ୍ତି। ତାକୁ ସେ ବାଇପାସ୍ କରିକିରି ଲକୁ ସେମାନେ କୋଶଳା ଗ୍ରାମରେ ନେଇପାରିବେ ନାହିଁ। ସେଥିପାଇଁ ଯଦି ନେବେ ଆଗ ବାଇପାସ୍ କରିବେ, ସେ ଆଗ ଗ୍ରାମବାସୀ ସାଙ୍ଗରେ କଥା ହେବେ, ତାପରେ ଯାଇକିରି କୋଇଲା ଗାଡି ନେଇପାରିବେ। ସେଥିପାଇଁ ଆମେ ସଚେତନ ନାଗରିକ ହେଇକି ରହିଲେ ଆମେ ଅହିଂସା ନୀତିରେ ଚାଲିବା। ନାଇଁ, ତାକୁ ଆମର ଭାଇମାନଙ୍କୁ ପଠାଇଛି। ସେ ଯୋଉ ଆମ ଗ୍ରାମ ସୀମାରେ ରହିବେନି, 2-3 ଜଣକୁ ନେଇକିରି ଯାଅ, ଆମ ଗ୍ରାମ ସୀମାରେ ରହିବେନି। ଆମେ ଅହିଂସା ନୀତିରେ ଭାଇ ସିଆଡେ କେହି ଯାଆନ୍ତୁ ନାହିଁ। ହ୍ୟାଲୋ, କେହି ଆଇନ କି ହାତକୁ ନିଅନ୍ତୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିକି ଦେଖ ବିଜୟ ଲାଭ କଲେ। କେହି ଆମେ ଆଇନକୁ ହାତକୁ ନେବା ନାହିଁ। ଦେଖ କଣ ହେଲେ ଭାଇ, କେହି ଝଗଡା, ଆମ ଭାଇ ଭାଇ ଭିତରେ କେହି କିଛି ଝଗଡା ହୁଅନ୍ତୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଅନ୍ତୁ। କୌଣସି ଆଇନ ଅପ୍ରୀତିକର ଠିକ ଆମେ ଅପ୍ରୀତିକର କିଛି ପରିସ୍ଥିତି ସୃଷ୍ଟି କରିବାନି। ଯେହେତୁ ଆମର ବିଧାୟକଙ୍କର ସମର୍ଥନ ଆମ ମୁଣ୍ଡ ଉପରେ ଆସିଗଲା, ଧୀରେ ଧୀରେ ସମସ୍ତଙ୍କର ସମର୍ଥନ। ଦିନେ ବି କଲେକ୍ଟର ସାର୍ ବି ହୃଦବୋଧ କରିବେ ଯେ କୋଶଳା ଗ୍ରାମବାସୀ ନ୍ୟାୟରେ ଅଛନ୍ତି, ଆମେ ତ କେବେ ଅନ୍ୟାୟରେ ନାହାନ୍ତି। ଯେହେତୁ ଆମ ପାଖରେ ସମସ୍ତ କାଗଜ ପତ୍ର ଅଛି, ସେଥିପାଇଁ ଆମର ଆପଣମାନଙ୍କୁ ଅନୁରୋଧ, ସିଆଡୁ ଗାଡି ଆସିଲା, ଗାଡିକୁ ଛାଡି ଦିଅନ୍ତୁ। ଆମେ ଆସନ୍ତୁ, ଆମର ପାର୍କ ଦେଖନ୍ତୁ, ଧୀରେ ଆଉ ଗୋଟେ ଗାଡି ଆସିଲା, କୁଆଡେ ଗଲେ 500 ପୋଲିସ। ଆପଣ ମାନେ ମିଛଟରେ ଭୟଭୀତ ହବାର ନାହିଁ। କୌଣସି ପ୍ରଶାସନ କେବେ ବି ଜନସାଧାରଣକୁ ପିଟି ମାରିକିରି ଜନସାଧାରଣ ଯାହା ଚାହିଁବେ ତାହା ହିଁ ହବ। ଆମେ ସରକାର ତିଆରି କଲେ, ପ୍ରଶାସନ ତିଆରି କଲେ, ଏଇ ଜନସାଧାରଣ ସବୁ ତିଆରି କରୁଛନ୍ତି। ସେଥିରେ ଏଥିପାଇଁ ଭୟଭୀତ ହବାର ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା, ଆମର ଶାନ୍ତିପୂର୍ଣ୍ଣ ଭାବରେ ଯାଉ ବି କାମ କରିବା। ନାଇଁ ଭାଇ, ଆମ ନିଜ ଭିତରେ କିଛି କୌଣସି ମତାନ୍ତର ନେଇକିରି ଝଗଡ଼ାଝାଟି କରନ୍ତୁ ନାହିଁ। ଯାହା ହଉ ଦେଖ, ଖୁସିର ଆଜି ଗୋଟେ ବିଜୟ ଦିବସ, ଆମର କୋଶଳା ପାଇଁ ଆଜି ଗୋଟେ ବିଜୟ ଦିବସ। ନାଇଁ, କିଏ ନାହିଁ ମାଡ଼ ହଉନି ଭାଇ, ଆମେ ଭାଇ କୋଶଳା ମାଟିର ସନ୍ତାନ। କିଏ ଭାଇ ମିଶି ଯାଅ ଭାଇ, କେହି ନାହିଁ। ନାଇଁ କେହି ନାହିଁ ଭାଇ। ନାଇଁ ଏ ଭାଇ, ତୁ ନିଜ ଭିତରେ ପାଣି ପିଇ ଭାଇ, ଆମେ କୋଶଳା ମାଟିର ସନ୍ତାନ, ତୁଇ କିଛି ହନ। ଏଇ ମାର ଶୁଣ, ଦେଖ ଆମର ବିଜୟ ହଲ। ସେ ଗାଡି ପାର କରିବ ମୋ ଭାଇ, ଛାଡ ତାକୁ, ଛାଡିଦିଅ, ସେ ଗାଡି ପାର କରିବ। ଛାଡିଦିଅ ଭାଇ, ଛାଡ। ଆମେ ଯାହା ହଉ ମା ରାମଚଣ୍ଡୀଙ୍କ ଦୟାରୁ ଆଜି ଆମର ବିଜୟ ଉତ୍ସବ ପାଳନ କରିବା। ଆମେ ପ୍ରଶାସନ ଆମ ଆଗରେ ମୁଣ୍ଡ ନୁହେଁବ, ବୁଝିଲା। କିଛି ଆମେ ନିଜ ଭିତରେ କେହି ମତାନ୍ତର ନାହିଁ। ଆମେ ସବୁ କୋଶଳା ମାର ସନ୍ତାନ, ରାମଚଣ୍ଡୀ ମାର ସନ୍ତାନ। କେହି ଆମେ କାହା ଭିତରେ ମତାନ୍ତର ରହିବାନି। ଏଇ ଆମର ଏକତା ରହିଲେ, ଏକତା ହିଁ ବଳ ଭାଇ, ଏକତା ହିଁ ବଳ। ଆଉ ଭାଇ, ତମେ କୋଇଲା ଗାଡି ଆଜି ତମକୁ ଲାଷ୍ଟ ୱାର୍ଣ୍ଣିଂ,
ତମେ ଆସନ୍ତା କାଲି ଠାରୁ କୌଣସି କୋଇଲା ଗାଡି ଗ୍ରାମ ମଧ୍ୟରେ ପ୍ରବେଶ କଲେ କେହି ଯାଇ ରହିବେ ନାହିଁ। ଆପଣଙ୍କୁ ଅନୁରୋଧ କରାଯାଉଛି ଆଜି ଲାଷ୍ଟ ଚାନ୍ସ, ଗାଡିକି ଛାଡିଦିଅ ଭାଇ, ତାକୁ ଛାଡିଦିଅ ମୁଁ ସ୍ପିକରରେ କହୁଛି। ହଁ ଯୋଉ ବି ଗାଡି ଅଛି ଏଟା କୋଇଲା ଗାଡି ନାହିଁ, ତାକୁ ଛାଡିଦିଅ। ହଁ ସିମେଣ୍ଟ ଗାଡି ଭାଇ ଯାଇଛ ଯାଅ, ସେ ଆଉ ଆସିବେନି। ଆଜିର କଥା ଦେଖି କୌଣସି କୋଇଲା ଗାଡି ଆସିବେନି। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ ଦେଖ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିଜୟ ଲାଭ କଲେ, ଆଗକୁ ଆହୁରି ସବୁ ସଫଳତା କୋଶଳା ଗ୍ରାମବାସୀ ସବୁ ସଫଳତା ସହ ସାଙ୍ଗିବା। ଆମ ଏକତା ହିଁ ବଳ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀଙ୍କର ଅହିଂସା ନୀତିରେ ଆମେ ଚାଲିବା। କେହି ହିଂସା ନୀତି ଆପଣେଇବା ନାହିଁ। ଆପଣମାନଙ୍କୁ ବାରମ୍ବାର କହୁଛି ହିଂସା ନୀତି କେହି ଆପଣେଇବା ନାହିଁ। ଭାଇ ଆଜ୍ଞା ଅଜା ମଉସା ଯିଏ ବି ତମ ଭାଇ ରୁହ ଭାଇ, ହ୍ୟାଲୋ ଭାଇ, ଆମ ନିଜ ଭିତରେ କିଛି ନାହିଁ। ଏ ଭାଇ ଆମେ କୋଶଳା ମାଟିର ସନ୍ତାନ।